ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। Welcome to my vlog. ତ ମୁଁ କହିଥିଲି କି ଆମର ଆନ୍ଧ୍ରକେଶ୍ୱରୀ ୟୁନିଭର୍ସିଟିରେ ଯେଉଁ ଏକ୍ଜାମ୍ ହେବାକୁ ଥିଲା, ତ ସେଟା ହେଉଛି 9 ତାରିଖରେ ହେବାର ଥିଲା। ତ 9 ତାରିଖରେ ଯେହେତୁ ହେବାର ଥିଲା, ତ ଆମ ଇନଷ୍ଟିଚ୍ୟୁସନରେ ବସ୍ରେ ଯିବାର ଥିଲା। ତ ବସ୍ରେ ଯେହେତୁ 6 ତାରିଖ ଦିନଠୁ ହିଁ ଆମକୁ ବାହାରିବାର ଥିଲା, ତ 6 ତାରିଖ ଦିନ 11ଟା 12ଟା ବେଳେ ଆମେ ସମସ୍ତେ ବସ୍ ପାଖରେ, ବସ୍ ଷ୍ଟାଣ୍ଡରେ ଯାଇ ପହଞ୍ଚି ଯାଇଥିଲୁ। ସେଇଠୁ ହିଁ ଆମର ବସ୍ ବାହାରିଥିଲା, ତ ଆମେ ଯାଇଥିଲୁ। ବସ୍ ମାନେ ହାଇ କର ଗାଇସ୍, ହାଇ କର, ହାଇ କର। ତ ସବୁ କିଛି ପିଲା ଯାଜପୁରରେ ବି ଉଠିଲେ, ତ ଭଦ୍ରକରୁ ଆମେ କମ୍ ପିଲା ଯାଇଥିଲୁ। ତାପରେ ବହୁତ ସୁନ୍ଦର ନେଚର୍ ଭ୍ୟୁ ଥିଲା, ତ ମୁଁ ସେଥିରେ କିଛି କ୍ଲିପ୍ ଆଡ଼୍ କରିଦେଇଛି। ତାପରେ ରାତି ଯେତେବେଳେ ହେଲା, ତ ଆମେ ସମସ୍ତେ ଡିନର୍ ପାଇଁ ଗୋଟେ ଚିଲିକା ଠାରେ ରହିଥିଲୁ। ତାପରେ ହଠାତ୍ ମେସେଜ୍ ଆସିଲା କି ଏକ୍ଜାମ୍ କ୍ୟାନସଲ୍। ତ ଆମ ସମସ୍ତଙ୍କ ମନ ବହୁତ ହି ଦୁଃଖ ହେଇଯାଇଥିଲା, ତ ବେକ୍ କରିଥିଲୁ।